ବନ୍ଧୁଙ୍କ କଥା ରଖି ବନ୍ଧୁଙ୍କ ଘରକୁ ଗଲେ ଅଲମ୍ପିଆନ୍ ଦୂତୀଚାନ୍ଦ। ତେବେ ଦୂତୀଚାନ୍ଦଙ୍କୁ ଅତିଥି ରୂପେ ପାଇ ବେଗୁନିଆ ପଡ଼ାବାସୀ ବେଶ ଉତ୍ସାହିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦୂତୀଙ୍କ ସହିତ ଇନଷ୍ଟାଗ୍ରାମରେ ବନ୍ଧୁତା ସ୍ଥାପନ କରିଥିଲେ ବେଗୁନିଆପଡ଼ା ବସ୍ଷ୍ଟାଣ୍ଡ ସାହି ବାସିନ୍ଦା ପଦ୍ମଚରଣ ପଲାଇଙ୍କ ପୁଅ ଭୋଳାନାଥ ପଲାଇ। ସେ ଦୀର୍ଘଦିନ ଧରି ଦୂତୀଙ୍କ ସହିତ ସାମାଜିକ ଗଣମାଧ୍ୟମରେ ଜଡ଼ିତ ଥିବାବେଳେ ବହୁବାର ଦୂତୀଙ୍କୁ ତାଙ୍କ ଘରକୁ ଆସି ଆତିଥ୍ୟ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ପରେ ଦୂତୀ ତାଙ୍କ ଅନୁରୋଧ ରକ୍ଷା କରି ଗତ ଶୁକ୍ରବାର ଭୋଳାନାଥଙ୍କ ଘରେ ପହଞ୍ଚିଥିଲେ। ସେଠାରେ ସେ ମଧ୍ୟାହ୍ନ ଭୋଜନ କରିବା ପରେ ବେଗୁନିଆପଡ଼ା ଅଞ୍ଚଳର ବହୁ ଖେଳାଳି ତାଙ୍କୁ ସ୍ୱାଗତ କରି ସ୍ଥାନୀୟ ବାପୁଜୀ ଷ୍ଟାଡିୟମକୁ ନେଇଯାଇଥିଲେ। ସେଠାରେ ସନ୍ତୋଷ କୁମାର ପଣ୍ଡା, କାନୁଚରଣ ପଣ୍ଡା, ଚଟେଶ୍ୱର ସାହୁଙ୍କ ସମେତ ବହୁ ଖେଳାଳି ଉପସ୍ଥିତ ରହି ଦୂତୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଣେ ସ୍ପୋର୍ଟସ୍ ଲଭର, ମୋର ଜଣେ ବହୁତ ବଡ଼ ଫ୍ୟାନ୍, ସେ ଆକ୍ଚୁଆଲି ମାସେ ପୂର୍ବରୁ ସେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ ଟିକେ ଆମ ଏରିଆକୁ ଟିକେ ଆସିବା ପାଇଁ, ଅଞ୍ଚଳକୁ ଆସିବା ପାଇଁ, ଆଉ ତାଙ୍କ ଘରକୁ ଯିବା ପାଇଁ। ଆଉ ମଧ୍ୟ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ଠିକ୍ ଅଛି, ମୋର କମଲ ଗେମ୍ ସରିଲା ପରେ ମୁଁ ସିଓର ଓଡ଼ିଶା ଗଲେ ଯିବି ବୋଲିକି। ଆଉ ଯେତେବେଳେ ଓଡ଼ିଶା ଫେରିବାର ସେ ଜାଣିଲେ କି ମ୍ୟାଡ଼ାମ ଓଡ଼ିଶା ଆସିଛନ୍ତି, ସେ ମୋତେ ବହୁତ ଥର ରିକ୍ୱେଷ୍ଟ କଲେ କି ଆମ ଅଞ୍ଚଳକୁ ଆସିଲେ କି ବହୁତ ସ୍ପୋର୍ଟସ୍ ଲଭର ମଧ୍ୟ ଅଛନ୍ତି, ଆଉ ଆପଣ ମୋ ଅଞ୍ଚଳକୁ ଏବେ ଆସିବି ନାହାନ୍ତି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଯେ ଆପଣଙ୍କ ଅଞ୍ଚଳକୁ ଆସିଲି, ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ମିଶିକି ଗାଁ ସାହି ଯେତେକ ବାସିନ୍ଦା ଅଛନ୍ତି ସମସ୍ତଙ୍କ ସହିତ ମିଶି ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ବହୁତ ସ୍ପୋର୍ଟସ୍ ଲଭର ଅଛି, ସେଇଟା ମୋତେ ବେଶୀ ପ୍ରାଉଡ଼ ଫିଲ୍ ହେଲା କି ଓଡ଼ିଶାର ଯେଉଁ କ୍ରୀଡ଼ା ଭିତ୍ତିଭୂମି ଏବେ ବହୁତ ଆଗରେ ଅଛି, ତା'ପରେ ପ୍ଲେୟାରମାନେ ବି ବହୁତ ବାହାରୁଛନ୍ତି, ତ ବହୁତ ଖୁସି ଲାଗିଲା ଏଇ ଅଞ୍ଚଳକୁ ଆସିକି। ଆଜି ଆପଣଙ୍କର ଗ୍ରାଉଣ୍ଡ ଅଛି, ବହୁତ ଭଲ ମେଣ୍ଟେନ୍ ବି ରଖିଛନ୍ତି, ଏଠିକାର ଅଞ୍ଚଳର ସବୁ ପିଲାମାନେ ମଧ୍ୟ ପ୍ରାକ୍ଟିସ୍ ବି କରୁଛନ୍ତି, ବହୁତ ଭଲ ଲାଗିଲା। ଦୂତୀଙ୍କ ଆଗମନରେ ଅଞ୍ଚଳବାସୀ ବେଶ ଉତ୍ସାହିତ ଥିବାବେଳେ ଦୂତୀଙ୍କୁ ଅତିଥି ଭାବେ ପାଇ ଭୋଳାଙ୍କ ପରିବାର ବେଶ ଖୁସି ଥିବା ପ୍ରକାଶ କରିଛନ୍ତି। ଅପରପକ୍ଷେ ଦୂତୀ ମଧ୍ୟ ନିଜ ପ୍ରଶଂସକଙ୍କ ସହ ଏଭଳି ଆତିଥ୍ୟ ଗ୍ରହଣ କରି ବେଶ ଖୁସି ଥିବା କହିଛନ୍ତି। ବେଗୁନାପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ।